ଅଭୟବାଣୀର ଅଭୟତନରେ ଘୁଞ୍ଚିଅଛି ମୃତ୍ୟୁ ତୁମର ପ୍ରତ୍ୟେକ ଶିଷ୍ୟ ଆଜି ତୁମରି କୃପାରୁ ଗୀତାର ବାଣୀ ଭଳି ତୁମର ଶକ୍ତିଶାଳୀ ଅଭୟବାଣୀ ଶାନ୍ତ ତୃପ୍ତ ହେବେ ଶୁଣି এই ଜଗତର ସକଳ ଜୟଗୁରୁ ଜୟଗୁରୁ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଅଭୟ ପାଦ ପଦ୍ମରେ ସାଷ୍ଟାଙ୍ଗ ଭକ୍ତିଭୂତ ପ୍ରଣତି। ସମସ୍ତ ଭାଇ ଓ ମାଆମାନଙ୍କୁ ଜୟଗୁରୁ ପ୍ରଣାମ। ଆଜି ଅଭୟବାଣୀର ଅଭୟ ମୂର୍ଚ୍ଛନା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଭୟବାଣୀର ପ୍ରଥମ ଖଣ୍ଡ ଶ୍ରୀହସ୍ତ ଲିଖିତ 9 ନମ୍ବର ବାଣୀ ପାଠ କରିବାକୁ ଯାଉଛେ। ତୁମେମାନେ ମୋର ଶିଷ୍ୟ ଅପତ୍ୟ ତୁଲ୍ୟ, ସୁତରାଂ ତୁମମାନଙ୍କର ଶତ ଶତ ଅପରାଧ ହୋଇପାରେ, କିନ୍ତୁ ମୁଁ କ'ଣ ସେଥିପାଇଁ ରାଗ କରିପାରେ? ମୁଁ ସର୍ବଦା ତୁମମାନଙ୍କର ଶତ ଅପରାଧ ଭୁଲି ପ୍ରାଣ ଖୋଲି ଆଶୀର୍ବାଦ କରିବି। ଜୟଗୁରୁ ଜୟଗୁରୁ ଜୟଗୁରୁ। ବାଣୀଟି ଖୁବ୍ ସଂକ୍ଷିପ୍ତ, କିନ୍ତୁ ତାର ମର୍ମ ଏତେ ଗୁରୁତ୍ୱ ବା ତା ଭିତରେ ଏତେ ଗୁଢ଼ ରହସ୍ୟ ରହିଛି, ଯାହାକୁ କଳ୍ପନା କଲେ ବା ଟିକିଏ ମନ ମଧ୍ୟରେ ସ୍ଥାନ ଦେଲେ ହୃଦୟଗ୍ରନ୍ଥି ବିଦାରିତ ହୋଇଯାଉଛି। ଏ ହେଉଛି 50 ନମ୍ବର ଚିଠି। ଠାକୁର ଆଶ୍ରମରେ ଶାନ୍ତି ଆଶ୍ରମରେ ଥିଲାବେଳେ ଏ କଥା ଜଣେ ଭକ୍ତକୁ ଚିଠି ଆକାରରେ ଲେଖିଥିଲେ। ଠାକୁରଙ୍କର ଭାଷାଟା ଶୁଣିଲେ ମାନେ ମନ ଭିତରେ ଭାବ ବା ତାଙ୍କ ପ୍ରତି ଏତେ ମନ ସ୍ଥିର ହୋଇଯାଏ ବା ତାଙ୍କୁ ଭାବିବା ପାଇଁ ମନ ଭିତରେ ଏତେ ଶାନ୍ତ ଭାବନା ସୃଷ୍ଟି ହୁଏ, ଯାହାକି ପ୍ରକାଶ କରିବା ସମ୍ଭବପର ହୋଇପାରୁନି। ତଥାପି ଠାକୁର ନିଜ ଭାଷାରେ ବା ନିଜ ଚିଠିରେ କ'ଣ ଲେଖିଛନ୍ତି ସେଥିରୁ ପଦେ ମୁଁ ଶୁଣାଉଛି। ସରଳ ଭାବରେ କୌଣସି କଥା ମୋତେ ଜଣାଅ, ସରଳ ଭାବରେ କୌଣସି କଥା ମୋତେ ଜଣାଅ, ପରେ ନିଜର ଭ୍ରମ ବୁଝିପାରିଲେ ସେଥିପାଇଁ ଅନୁତପ୍ତ ହୁଅନା। ଭଲ ମନ୍ଦ କୌଣସି କଥା ମନରେ ଯା ଉଠୁନା କାହିଁକି, ମୋ ନିକଟରେ କହିବାକୁ କେବେ ହେଲେ କୁଣ୍ଠିତ ହୁଅନା। ମୋତେ ଭୟ କଲେ ଚଳିବ କିପରି? ସେଥିପାଇଁ ଠାକୁର କହିଛନ୍ତି ଅନ୍ୟତ୍ର ଯେ ମୁଁ ତୁମର ଭୟର ଠାକୁର ନୁହଁ, ମୁଁ ତୁମର ଭଲ ପାଇବାର ଠାକୁର। ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଏଇ ଯେଉଁ କଥାଟି ଠାକୁର କହିଲେ ଯେ ମୋତେ ଭୟ କଲେ ଚଳିବ କିପରି। ଆମେ ଆମର ବାପା ମାଆଙ୍କ ପାଖରେ ଯେମିତି ଆମେ ନିର୍ଭୟରେ ଯେତେ ଭୁଲ କାମ କଲେ ବି ବାପାଙ୍କ ଆଗରେ ବା ମାଆଙ୍କ ଆଗରେ ଆମେ ପ୍ରକାଶ କରିବାକୁ ଆମେ ପଛଉନା ବା କୌଣସି ମନ ଭିତରେ କୌଣସି ବିରକ୍ତି ଆସେ ନା, ସେଇଭଳି ଠାକୁର ମଧ୍ୟ ସେଇ ଭାବନା ଆମଠୁ ଆଶା କରୁଛନ୍ତି ଯେ ଆମେ ପିତାମାତାଙ୍କ ଭଳି ବା ଯିଏ ଯେଉଁ ଭାବରେ ଠାକୁରଙ୍କୁ ଭାବୁଛି ସେ ସେଇ ଭାବରେ ଅତି ସରଳ ଭାବରେ ଯେ ସେ ଠାକୁର ମୁଁ କେମିତି ତାଙ୍କ ଆଗରେ ମୋ ମନର ମୁଁ ଗୋଟେ ଭୁଲ କରି ଆସି ବସିଛି ତାକୁ କେମିତି ଠାକୁରଙ୍କୁ ଜଣାଇବି, ସେଇ କଥାଟା ଏଠି ସ୍ପଷ୍ଟ ଭାବରେ ଠାକୁର କହିଦେଉଛନ୍ତି ଯେ ତୁମମାନେ ସେଥିପାଇଁ କେବେ ସୂଚନା କରିବନି, କେବେ ଭାବିବନି ଯେ ମୁଁ ଠାକୁରଙ୍କ ଆଗରେ ଏ କଥା କହିବି ନାହିଁ। ତେଣୁ ଏଇ ଉଦ୍ଦେଶ୍ୟରେ ଠାକୁର ଏଇ ବାଣୀଟା କହିଛନ୍ତି ଯେ ଅପତ୍ୟ ତୁଲ୍ୟ। ଅପତ୍ୟ ତୁଲ୍ୟ ମାନେ ମନେ ପଡ଼େ ଆଲୋଚନାରେ ଶୁଣେ ଯେ ଅପତ୍ୟ ତୁଲ୍ୟ ମାନେ ଅତି ଯେଉଁଟାକୁ ଅତି ଯେଉଁ ପିଲାକୁ ଭଲ ପାଆଯାଏ, ମାନେ ଧର ଜଣ ବାପା ମାଆଙ୍କର ଗୋଟିଏ ପିଲା, ତାକୁ ସେମାନେ ଯେତିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରନ୍ତି, ଯାହା ଯେଉଁ ବାପା ମାଆଙ୍କର 5-6ଟି ପିଲା, ସେ ଟିକେ ମାନେ ସମାନ ସ୍ନେହ କିନ୍ତୁ ଟିକେ ଉଣା ଅଧିକ ରହିଯାଏ। ଯେମିତି କଥା ସେ ଭାଇଙ୍କ କଥା ମନେ ପଡ଼େ, ଭାଇ କହନ୍ତି ଅପତଣିଆ ପୁଅ, ମାନେ ଯଦି
ଥରେ ଗୋଟେ କଥା ପ୍ରସଙ୍ଗରେ ଶୁଣୁଥିଲି ଯେ ଗୋଟେ ମିରରଟେ ବଡ଼ ମିରରଟିକୁ ଗୋଟେ ପୁଅ ମାନେ ଖେଳୁଥିଲା, ଖେଳନା ପକେଇ ଭାଙ୍ଗିଦେଲା। ମା ବିରକ୍ତ ହେଲେ ମଧ୍ୟ ବାପା ତାଙ୍କୁ ତୋଳି ଆଣିଲେ, ପାଖକୁ ନେଇ ଆସିଲେ। ହଁ ଭାଙ୍ଗିଦେଲା କ'ଣ ହେଇଗଲା। କିନ୍ତୁ ଆଜି ଏଇ ବାଣୀ ମଧ୍ୟରେ ମଧ୍ୟ ମୁଁ ସେଇ ଅନୁଭବ କରିବା ଯେ ଠାକୁର ମଧ୍ୟ ଆମର ସେଇଆ, ଆମକୁ ଏତେ ଭଲ ପାଆନ୍ତି ଯେଉଁଟାକି ଆମ କଳ୍ପନା ବାହାରେ। ଆମେ ଆଜି ଭାବିପାରିବାନି ଯେ ସତରେ ଠାକୁର କ'ଣ ଆମକୁ ଏତେ ଭଲ ପାଆନ୍ତି। ଏଇ କଥାଟା ଯେଉଁ ମନ ଭିତରେ ଆସୁଥିଲା ଆଜି ମଧ୍ୟ ମୁଁ ଭାବୁଛି ଏ ଭ୍ରମ ସମସ୍ତଙ୍କର ଦୂରେଇ ଯିବ, ଆଉ ସମସ୍ତେ ଅନୁଭବ କରିପାରିବେ ଠାକୁର ଯେଉଁ କଥା, ଏଇ ଯେଉଁ ବିପଦ କଥା ଠାକୁର କହିଲେ ତାକୁ ସମସ୍ତେ ଅନୁଭବ କରିକି ଅନ୍ତର ଭିତରେ ସେଇଟାକୁ କାର୍ଯ୍ୟକାରୀ କରିବାକୁ ଆମେ ଚେଷ୍ଟା କରିବା। ଆଉ ବିଶେଷ ଭାବରେ ଆମେ ସବୁବେଳେ ଯେ ଏଇ ଯେଉଁ କଥା ଗୁଡ଼ାକ ଅଛି ଠାକୁରଙ୍କର, ଏଇ କଥା ଗୁଡ଼ାକୁ ଗ୍ରହଣ କରି ଆମେ ନିଜକୁ ନିଜେ ଆଉ ଟିକେ ଚେଷ୍ଟା କରିବା ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ବା ତାଙ୍କ କଥା ଭାବିବା, ତାଙ୍କ କଥା ଚିନ୍ତନ କରିବାରେ ଆଗେଇ ଚାଲିବା। ନଚେତ୍ ଆଉ ଉଲ୍ଟା ଯଦି ଆମେ ଭାବିବା ଯେ ଠାକୁର ତ କହିଛନ୍ତି ଆମେ ଯାହା କଲେ ବି ଆମେ ଯେତେ ଅପରାଧ କଲେ, ଯେତେ ଭୁଲ କଲେ ବି ସେ ଆମକୁ କ୍ଷମା କରିବେ। ତେଣୁ ଆମେ ସବୁ କାର୍ଯ୍ୟରେ ମାନେ ଅବହେଳା କରିବା, ଠାକୁରଙ୍କ କାର୍ଯ୍ୟରେ ଅବହେଳା କରିବା, ନିଜ ଯେଉଁଗୁଡ଼ାକ ଆମର କର୍ତ୍ତବ୍ୟ ଠାକୁରଙ୍କ ପାଇଁ କରିବା କଥା ସେସବୁ ଜିନିଷ ଆମେ ନ କଲେ ବି ଠାକୁର ଆମର ଆମକୁ କିଛି ମାନେ ଖରାପ ଭାବିବେନି, ଆମର ଉପକାର କରିବେ ନା, ଏଇଭଳି ଭାବିବାନି। ସିଏ ଯେଉଁଟାକି ଠାକୁର ଯେଉଁଟା କହୁଛନ୍ତି ତମେ ସତ ଅପରାଧ ଭୁଲି ପ୍ରାଣ ଖୋଲି ଆଶୀର୍ବାଦ କରିବି, ଠାକୁର ଏ କଥା କହୁଛନ୍ତି। ଆମେ କ'ଣ କରିବା, ଆମେ ଚେଷ୍ଟା କରିବା କି ତାଙ୍କ ସେବା ପୂଜା, ତାଙ୍କ କଥା, ତାଙ୍କର ଯେଉଁ ଉପଦେଶ ଆଦେଶକୁ ପାଳନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବା। ଜୀବନରେ ଚିନ୍ତା କରିବା ଯେ ନା, ଯେଉଁ କାମଟା ଧର ଆମେ କରିବାକୁ ଯାଉଛେ ସେଟା ଆମେ ମନେ ପକାଇବା ଏଇଟା ଠାକୁରଙ୍କ ପ୍ରଦର୍ଶିତ ପଥ, ତ ଠାକୁର ଏଇ କଥା କହିଛନ୍ତି ତ। ସଂସାରରେ ଆମେ ପିଲାମାନଙ୍କୁ ଉପଦେଶ ଦେଉଛେ, ଆମ ପରିବାର ଭିତରେ କୌଣସି ଗୋଟେ ଅଘଟଣ ଘଟିଗଲା, ହଠାତ୍ ଆମେ ରାଗି ଯାଉଛେ ବି ବିରକ୍ତ ହେଇଯାଉଛେ ନା, ସେତେବେଳେ ଟିକେ ମନକୁ ସ୍ଥିର କରିବାକୁ ପଡ଼ିବ। ସେତେବେଳେ ପିଲାଙ୍କୁ ଉପଦେଶ ଦେବା ଠାକୁର ଏଇ କଥା କହିଛନ୍ତି, ତମେ ଏଇ ପଥରେ ଚାଲିଲେ ଆମ ସଂସାରଟା ଭଲରେ ଚାଲିବ। ତେଣୁ ଆମେ ତାଙ୍କ ନିର୍ଦ୍ଦେଶିତ ପଥରେ ଚାଲିଲେ ସିଏ ଯେତିକି ଆମକୁ ମାନେ ଆମେ ଭଲ ପାଇବାଟା ତାଙ୍କର ଅନୁଭବ କରୁଛେ ତାଠାରୁ ଅଧିକା ଅନୁଭବ କରିପାରିବା। ଆଉ ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ଠାକୁର କହୁଛନ୍ତି ଶତ ଶତ ଅପରାଧ ତମର ହେଇପାରେ, ଆମେ ଚେଷ୍ଟା କରିବା ଯେମିତି ଆମେ ଶତ ଶତ ଅପରାଧ ନ କରିବା। ସେଇଟା ଆମର କର୍ତ୍ତବ୍ୟ। ଗୁରୁଙ୍କର କର୍ତ୍ତବ୍ୟ ସିଏ କହିଦେଲେ ବା ତାଙ୍କ କଥାଟା ସିଏ କହିଦେଲେ, ଆମେ ଶିଷ୍ୟ ହିସାବରେ ତାଙ୍କ ପ୍ରତି ଆମେ କ'ଣ କରିପାରୁଛେ ସେଇଟା ଆମେ ଚିନ୍ତା କରିବା ଯେ ଆମେ କେତେ ସମୟ ତାଙ୍କ ପାଇଁ ସମୟ ଦେଇପାରୁଛେ। ତାଙ୍କର ଯେଉଁ ମଠ ଆଶ୍ରମ ସଂଗଠନ ଯେଉଁ ସବୁ କାର୍ଯ୍ୟ ତା ଦେହରେ ଆମେ କେତେ ଶୃଙ୍ଖଳିତ ଭାବରେ କରିପାରୁଛେ। କରୁଛେ ତ ସମସ୍ତେ ଆମେ କହିଦେଉଛେ, ମାନେ ଯଦି ମାନେ ସେଇ କଥା ପର୍ଯ୍ୟାଲୋଚନା କରାଯାଏ ଆମେ ଶୃଙ୍ଖଳିତ ଭାବରେ କରିବାଟା କଷ୍ଟକର ହେଇଯାଉଛି। ଆଉ କହିଲା ପରେ ବି ଆମେ ଏଇ ଶୃଙ୍ଖଳିତ ଭାବରେ ଏଇ ଜିନିଷଟା କଲେ ଆମକୁ ଗୋଟେ ଭଲ ହେବ ବା ସେଇ ଧାରାରେ ଆମେ ଠିକ୍ ଭାବରେ କରିପାରିବା, ତାକୁ ବି ଆମେ କରିବାକୁ ବି ଆମକୁ କଷ୍ଟକର ହେଉଛି। ତେଣୁ ଆସନ୍ତୁ ଭାଇ ଓ ମା' ମାନେ ଆମେ ସମସ୍ତେ ଚେଷ୍ଟା କରିବା ଠାକୁରଙ୍କ କାର୍ଯ୍ୟକୁ ଆଗଭର ହେବା, ଆଉ ପ୍ରଥମେ ତାଙ୍କ ଗୁରୁଙ୍କର କାର୍ଯ୍ୟ କରି ତାପରେ ସଂସାରର କାର୍ଯ୍ୟ କଥା ଚିନ୍ତା କରିବା। ତାହା କଲେ ମୁଁ ଭାବୁଛି ଠାକୁର ନିଶ୍ଚୟ ଖୁସି ହେବେ, ଆଉ ସେ ଯେଉଁ ଆମମାନଙ୍କୁ ତାଙ୍କର ଶିଷ୍ୟ ବା ଅପତ୍ୟ ତୁଲ୍ୟ ଭାବିଛନ୍ତି ତାହା ମଧ୍ୟ ସାର୍ଥକ ହେବ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।